ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ କେଦାର ଗୌରୀରେ ଦମଦାର ସିନ୍ ଅଛି। ପିୟୁଷ ଆଉ ଗୌରୀ ଯେଉଁ ହସ୍ପିଟାଲରେ ଥିବେ, ସେଠି ଲିପ୍ସାଙ୍କ ବାପା ଯାଇଥିବେ। ଆଉ ଲିପ୍ସାଙ୍କ ବାପା ଲିପ୍ସାଙ୍କ ସାଙ୍ଗରେ କଥା ହେଉଥିଲା ବେଳେ ପିୟୁଷ ଆଉ ଗୌରୀ ଶୁଣୁଥିବେ ଲୁଚିକି। ଲିପ୍ସାର ବାପା ଲିପ୍ସାକୁ କହିବେ, "ଲିପ୍ସା, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣେ। ଆଜି ରାତିରେ କେଦାର ତୋର ହୋଇଯିବା ଉଚିତ।" ତାପରେ ଲିପ୍ସା କହିବେ, "ପାପା, ତମେ ଚିନ୍ତା କରନି, କେଦାର ଆଜି ରାତିରେ ମୋର ହୋଇଯିବେ।" ଲିପ୍ସାର କଥା ଶୁଣି ଗୌରୀ ଡରିଯିବେ ଆଉ କହିବେ, "ଆଜି ରାତିରେ ଲିପ୍ସା କେଦାରଙ୍କ ସହିତ କ'ଣ କରିବ? ଏମିତି କେମିତି କେଦାର ଆଜି ରାତିରେ ଲିପ୍ସାର ହୋଇଯିବେ? ଲିପ୍ସା କେଦାରଙ୍କୁ ନିଜର କରିବା ପାଇଁ କ'ଣ ପ୍ଲାନ୍ କରୁଥିବ?" ଜାଣିବା ପାଇଁ ଆଜି ରାତି 8:30ରେ ଦେଖନ୍ତୁ କେଦାର ଗୌରୀ। ଦେଖିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ କେବଳ ସିଦ୍ଧାର୍ଥ ଟିଭିରେ।